जी फाइव ऐप डाउनलोड करें और देखें पूरे एपिसोड बिल्कुल फ्री। ଏହି ବିବାହ ମୋତେ ଅଟକାଇବାକୁ ପଡ଼ିବ, ଯେମିତି ବି ଭାବେ ହେଉ। କିନ୍ତୁ ଏବେ ସେ କଥା ଏମାନଙ୍କୁ ବୁଝିବାକୁ ଦେଲେ ହେବନି। ନାଗରାଜ କନ୍ୟା ଯଦି ସାମାନ୍ୟ ବି ସନ୍ଦେହ କରନ୍ତି ଯେ ମୋର ଏହି ବିବାହରେ ମତ ନାହିଁ, ତାହେଲେ ତୁମୂଳ କାଣ୍ଡ କରିବେ। କ'ଣ କରିବାକୁ ଯାଉଛନ୍ତି ଏମାନେ? ଏଥର ତାହେଲେ ଖେଳ ଆରମ୍ଭ କରିବା। ସଖୀ ଯା, ଚୁଲିଟା ଜଳେଇ ଦେ। ଖେଳ ଛଳରେ ମିଳନ ବେଳରେ ବର କନ୍ୟାଙ୍କର ଦୁ ଆଖି ବାନ୍ଧିବେ। ଆଖି ବନ୍ଦ ଥିବା ଅବସ୍ଥାରେ କୁମାର ଏଇ ଧଳା ପଦ୍ମକଡ଼କୁ ଗୋଟି ଗୋଟି କରି ଫୁଟେଇବେ, ଆଉ କମଳିନୀ ଫୁଟେଇବେ ନାଲି ପଦ୍ମକଡ଼। ଆମ ଭିତରୁ ଜଣେ କୁମାର ଫୁଟେଇଥିବା ଧଳା ପଦ୍ମ ଫୁଲ କମଳିନୀଙ୍କ ପାଖରେ ପହଞ୍ଚେଇ ଦବ, ଆଉ କମଳିନୀ ଫୁଟେଇଥିବା ନାଲି ପଦ୍ମ କୁମାରଙ୍କ ପାଖରେ ପହଞ୍ଚେଇ ଦବ। କୁମାର ଫୁଟେଇଥିବା ଧଳା ପଦ୍ମରେ ମାଳା ଗୁନ୍ଥିବେ କମଳିନୀ, ଆଉ କମଳିନୀ ଫୁଟେଇଥିବା ନାଲି ପଦ୍ମ ଫୁଲରେ ମାଳା ଗୁନ୍ଥିବେ କୁମାର। କ୍ଷୀର ଚୁଲିରେ ଉତୁଇ ପଶିବା ପୂର୍ବରୁ ଦି ଜଣଙ୍କର ମାଳ ଗୁନ୍ଥିବା ଯେମିତି ସରି ଯାଇଥିବ, ଆଉ ଏଇ କ୍ଷୀର ଉତୁରିବା ପୂର୍ବରୁ ଯଦି ମାଳା ଗୁନ୍ଥା ସରି ଯାଇଥିବ, ତାହେଲେ ଜଣାପଡ଼ିବ ଯେ ନବଦମ୍ପତିଙ୍କର ବିବାହ ଜୀବନ ସୁଖମୟ ହେବ। ତା ନହେଲେ ଜଣାପଡ଼ିଯିବ ଅଶାନ୍ତିର ଇଙ୍ଗିତ। ତାହେଲେ ଏବେ ଆରମ୍ଭ କରାଯାଉ ଏଇ ମାଳା ଗୁନ୍ଥାର ଖେଳ। ନିଅନ୍ତୁ କୁମାର, ଆରମ୍ଭ କରନ୍ତୁ। ସଖୀ କମଳିନୀ, ଖେଳ ଆରମ୍ଭ ହେଇଯାଇଛି। ସେନାପତି ମହାଶୟ ବହୁତ ଅନ୍ୟ ମନସ୍କ ଲାଗୁଛନ୍ତି, ତେବେ କ'ଣ ଏଇ ବିବାହରେ ତାଙ୍କର ମତ ନାହିଁ? ତମେ ଏଇ ଫଳରେ ପ୍ରବେଶ କରିବା ପୂର୍ବରୁ ମୋ ସାଙ୍ଗରେ ଥରେ ପ୍ରାସାଦକୁ ଚାଲ। ପ୍ରାସାଦକୁ? ମହାରାଣୀ, ଆମ ହାତରେ ତ ସମୟ ବହୁତ କମ। ଜାଣିଛି, ତେବେ ନାଗରାଜ୍ୟକୁ ଯିବା ପୂର୍ବରୁ କିଛି ପ୍ରସ୍ତୁତି ପ୍ରୟୋଜନ ଅଛି, ଆଉ ତା ଛଡ଼ା ତମର ଏଇ କ୍ଷତ ସ୍ଥାନରେ ଔଷଧ ଲଗେଇ ରକ୍ତକ୍ଷରଣ ବନ୍ଦ କରିବା ଏଇ ମୁହୂର୍ତ୍ତରେ ଦରକାର। ଚାଲ।
ରାଜାଙ୍କ ମଣି ଚୋରି କରି ଏତେ ବେଳକୁ ନିଶ୍ଚୟ ପହଞ୍ଚି ଯାଇଛି ପାତାଳ ଲୋକରେ। ସତରେ ନା କ'ଣ? ବାଃ, ଇଏ ତ ଖୁବ ଭଲ ଖବର। ଏଥର ତାହେଲେ ପାୟଲ ସଖି ଠିକ ଉଦ୍ଧାର କରି ଆଣିବେ ପଦ୍ମା ମାଙ୍କୁ। କିନ୍ତୁ ରାଣୀ ପଦ୍ମା ମାଙ୍କୁ ଉଦ୍ଧାର କରିବା ପୂର୍ବରୁ ବଡ ରାଣୀ ମଣିମଲ୍ଲିକା ଫଳ ଭିତରେ ପୁରେଇ ନାଗରାଜଙ୍କୁ ନେଇଯିବେ ସେଠିକୁ। ମୁଁ ନିଜ କାନରେ ଶୁଣିଛି ସବୁ କଥା। ନାଗରାଜ ଯଦି ପାୟଲ ସଖି ଫେରିବା ପୂର୍ବରୁ ପାତାଳ ଲୋକରେ ପହଞ୍ଚିଯିବେ ତାହେଲେ ତ ବହୁତ ବଡ ବିପଦ। ବିପଦ ତ ନିଶ୍ଚୟ। ସେଇ ଭୟଙ୍କର ନାଗରାଜଙ୍କ ସାଙ୍ଗରେ ଯୁଦ୍ଧ କରି କ'ଣ ଆମ ପାୟଲ ସଖି ଜିତି ପାରିବ? ତା ତ ସତ କଥା, କିନ୍ତୁ କ'ଣ କରାଯାଇ ପାରିବ ଏବେ? ଆରେ ଗୋଟେ କାମ କର, ତମେ ମାନେ ନାଗରାଜକୁ ନିଦରେ ଶୋଇ ଦିଅ, ବସ୍ ଖେଳ ଖତମ। ଆରେ ମାଙ୍କଡ ଭାଇ, ତମେ କେତେବେଳେ ଆସିଲ? ବହୁତ ବେଳୁ ସବୁ କଥା ଶୁଣୁଥିଲି ଚୁପଚାପ ବସି। ନାଗରାଜଙ୍କୁ ନିଦରେ ଶୋଇ ଦବା କଥା କ'ଣ କହୁଥିଲ ପରା? କହୁଛି ନାଗରାଜକୁ ନିଦରେ ଶୋଇ ଦିଅ, ଅତି କମରେ ତିନି ଦିନ ଯେମିତି ତାଙ୍କ ନିଦ ନ ଭାଙ୍ଗିବ। କିନ୍ତୁ ସେଇଟା ସମ୍ଭବ ହେବ କିପରି? ସିଏ ତ ନାଗରାଜ, ତାଙ୍କୁ ପୁଣି ଶୁଆଇବାକୁ ପଡିବ, ସିଏ ପୁଣି ତିନି ଦିନ। ଏଇ ବଗିଚାର ଦକ୍ଷିଣରେ ଲିଚୁ ଗଛ ତଳେ କେତୋଟି ତନ୍ଦ୍ରା ଚମ୍ପକ ଫୁଲର ବୁଦା ଅଛି। ଥରେ ଖେଳିବା ସମୟରେ ସେଇ ଗଛର ଫଳ ଖାଇ ମୁଁ ପୁରା ତିନି ଦିନ କୁମ୍ଭକର୍ଣ୍ଣଙ୍କ ପରି ଶୋଇଥିଲି। ସେଇ ତନ୍ଦ୍ରା ଚମ୍ପକ ଫୁଲର ମହୁ ଯଦି କୌଣସି ପ୍ରକାରେ ସେଇ ଫଳ ଭିତରେ ପୁରେଇ ଦେଇ ହବ, ନାଗରାଜଙ୍କ ତଫାରପା ହେଇଯିବ ମୁଁ ନିଶ୍ଚିତ। ତିନି ଦିନ ପୂର୍ବରୁ ସେଇ ଯମଦୂତ ନାଗରାଜଙ୍କ ନିଦ କଦାପି ଭାଙ୍ଗିବନି। ମାଙ୍କଡ ଭାଇଙ୍କ ପ୍ରସ୍ତାବଟା ମନ୍ଦ ନୁହେଁ, କିନ୍ତୁ ସେଇ ମହୁ କିପରି ଫଳ ଭିତରେ ପୁରେଇବ ଆମେ? ସତରେ ତ ଏ କଥା ତ ମୁଣ୍ଡରେ ପଶିନି ମୋର, କ'ଣ ହବ ତାହେଲେ? ବହୁତ ଅଶୁଭ, ମାଳ ଗୁନ୍ଥା ସରିବା ପୂର୍ବରୁ କ୍ଷୀର ଉତରି ପଡିଲା। ତମାନେ ଚୁପ୍ ରହିଲ, ଶୁଭ ଅଶୁଭର କ'ଣ ଅଛି ଏଥିରେ କହିଲ? ଏଇଟା ତ କେବଳ ଗୋଟେ ଖେଳ, ଆଉ ଖେଳର ଫଳାଫଳ କେବେ ବି କାହାର ଭାଗ୍ୟ ବଦଳେଇ ପାରେନି। ସଖି ଆଉ କୁମାରଙ୍କ ଅନ୍ତରର ଭଲ ପାଇବାଟା ସବୁ କିଛି। ଠିକ କହିଛୁ, ମୋର ବି ବିଶ୍ୱାସ କୁମାର ଆଉ ସଖିଙ୍କ ଅନ୍ତରର ଭଲ ପାଇବା ହିଁ ସେମାନେ। Z5 पर पूरे एपिसोड्स देखें बिल्कुल फ्री, अभी ऐप डाउनलोड करें।